ହ୍ୟାଲୋ ଓଡ଼ିଶାବାସୀ, କ'ଣ ଆପଣ ବି ପକାଇଥିଲେ ସୁଭଦ୍ରା ଯୋଜନା, କିନ୍ତୁ ଆପଣଙ୍କୁ ମିଳିନାହିଁ ଟଙ୍କା? ତେଣୁ ଆପଣ ଚିନ୍ତିତ ଅଛନ୍ତି। ତେଣୁ ବିଭିନ୍ନ ପ୍ରକାର ୟୁଟ୍ୟୁବର୍ ମାନେ ଆପଣଙ୍କୁ ବିଭିନ୍ନ ପ୍ରକାର ତଥ୍ୟ ଦେଉଛନ୍ତି, ଭୁଲ ତଥ୍ୟ ଦେଉଛନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଜଣାଇବି କେମିତି ମିଳିବ ଆପଣଙ୍କୁ ସୁଭଦ୍ରା ଟଙ୍କା। ସର୍ବପ୍ରଥମେ ଆପଣମାନେ ନିଜ ମୋବାଇଲ ଫୋନ୍ର କ୍ରୋମ୍ ବ୍ରାଉଜର୍ କିମ୍ବା ଲାପଟପ୍ର ସର୍ଚ୍ଚ କରନ୍ତୁ, ଆଧାର ପୋର୍ଟାଲକୁ ଆସିଯିବେ। ଆଧାର ପୋର୍ଟାଲ ଆସିଲା ପରେ ସେଠାରେ ଦେଖିବେ ଯେ ଗୋଟେ ଷ୍ଟାଟସ୍ଟି ଅଛି, ଗୋଟେ ଅପସନ୍ ଅଛି ଯେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଇ ଅପସନ୍ ଉପରେ ଟଚ୍ କରିବେ ବା କ୍ଲିକ୍ କରିବେ। ଆସିଲା ପରେ ଆପଣ ଏଠାରେ ନିଜର ଆଧାର ନମ୍ବର ବା ଯେଉଁ ସୁଭଦ୍ରା ହିତାଧିକାରୀ ପକାଇଥିଲେ ସୁଭଦ୍ରା ଯୋଜନା, ତାଙ୍କର ଆଧାର କାର୍ଡ଼ ଏବଂ ଏଠି କ୍ୟାପଚା କୋଡ଼୍ ଦେଇକିରି ଓଟିପି ଦେଇ ଏଇ ପ୍ରୋସେସ୍ଟିକୁ ଫଲୋ କରିବେ। ଏଇ କରିସାରିଲା ପରେ ସେ ସେଠି ଜଣାପଡ଼ିଯିବ ଯେ ଆଧାର ଆପଣଙ୍କ ଆଧାର କାର୍ଡ଼ଟି ଡିବିଟି କେଉଁ ଜାଗାରେ ଲିଙ୍କ୍ ଅଛି ବା କେଉଁ ବ୍ୟାଙ୍କରେ ଲିଙ୍କ୍ ଅଛି, ଏହା ସର୍ବପ୍ରଥମେ ଜାଣିପାରିବେ। ଏବେ ସୁଦ୍ଧା ଆପଣମାନେ ଜାଣିପାରିଥିବେ ଯେ ଆପଣଙ୍କର ଡିବିଟି କେଉଁ ବ୍ୟାଙ୍କରେ ଲିଙ୍କ୍ ଅଛି। ତାପରେ ଆପଣ ଫୁଡ଼୍ ଓଡ଼ିଶା ପୋର୍ଟାଲକୁ ଆସିପାରି ସେଥିରେ ଆପଣଙ୍କ ରାସନ କାର୍ଡ଼ ଦେଇ, ଓଟିପି ଦେଇ କିମ୍ବା ଆପଣଙ୍କ ରାସନ କାର୍ଡ଼ରେ ଦେଖିବେ ଆପଣଙ୍କ ନାଁ ଅଛି ନା ନାହିଁ। ପ୍ରଥମେ ଦେଖିବାକୁ ପଡ଼ିବ, ଆପଣଙ୍କ ରାସନ କାର୍ଡ଼ରେ ନାମ ରହିଥିବା ଦରକାର। ଯେଉଁମାନେ ସୁଭଦ୍ରା ଯୋଜନା ପକାଇଥିଲେ ବା ଆବେଦନ କରିଥିଲେ, ସେମାନଙ୍କର ପ୍ରଥମତଃ ରାସନ କାର୍ଡ଼ରେ ନାଁ ରହିଥିବା ଦରକାର। ତେଣୁ ଆପଣମାନେ ଜାଣିପାରିଥିବେ, ପ୍ରଥମେ ହେଲା ଆପଣଙ୍କର ଡିବିଟି ବ୍ୟାଙ୍କ ଲିଙ୍କ ହୋଇଥିବା ଦରକାର ଆଧାର କାର୍ଡ଼ଟି ଏବଂ ଦ୍ୱିତୀୟତଃ ଆପଣଙ୍କ ଆଧାର କାର୍ଡ଼ଟି ରାସନ କାର୍ଡ଼ ସହିତ ସଂଯୁକ୍ତ ହୋଇଥିବା ଦରକାର। ଏଇ ଦୁଇଟି ହୋଇପାରିଲେ ଆପଣ ନିଶ୍ଚିନ୍ତ ଭାବେ ସୁନିଶ୍ଚିନ୍ତ ଆପଣ ସୁଭଦ୍ରା ଯୋଜନା ପାଇଥିବେ ଓ ପାଇବେ ମଧ୍ୟ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଏକ ଲାଇକ୍ କରିବେ ଏବଂ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହୁଁଥିବେ, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।